ପିସିସି ପୁନର୍ଗଠନ ହେଉଛି ନୂତନ ଭାବେ, ଏବଂ ଡିସିସି ମଧ୍ୟ ପୁନର୍ଗଠନ ହେଉଛି। ସବୁ ରିପୋର୍ଟ ଦେଇଦେଲୁଣି ଆମେ, କିନ୍ତୁ ଏ ସମୟରେ ଆମେ ଯାଇ ଦିଲ୍ଲୀରେ ହାଇକମାଣ୍ଡକୁ ସାକ୍ଷାତ କରିବା, ଭଲମନ୍ଦ ବିଷୟରେ ଚର୍ଚ୍ଚା କର, କିଛି ଆପତ୍ତି ନାହିଁ। ଆମ ଦଳର ନେତ୍ରୀ ସେ ମୁଖ୍ୟ, ଦଳକୁ ସଜାଡ଼ିବା ପାଇଁ ଯଦି କିଛି ସଜେସନ୍ ଦେବ କିଛି ଆପତ୍ତି ନାହିଁ, କିନ୍ତୁ କୌଣସି ବଦଳା ବଦଳି ଏଇନା ଚିତ୍କାର କରିବା ଆବଶ୍ୟକ ନାହିଁ। କାରଣ ଦିନକୁ 18 ଘଣ୍ଟା ଆମେ ଖଟୁଛୁ, 18 ଘଣ୍ଟା ଦିନକୁ ଖଟୁଛୁ, ଏଇନା ବାହାରିବୁ ରାତି 11ରେ ଫେରିବି। ନାନା ପ୍ରକାର ଖେଳ, ନାଚ ଗୀତ, ଆଦିବାସୀ ମେଳା, ହରିଜନ ମେଳା, ସବୁ ପ୍ରକାର ନା, ଏଇନା କୌଣସି ଆବଶ୍ୟକତା ନାହିଁ। ନା ଏଗୁଡ଼ା ନିଶ୍ଚୟ ଦଳ ଉପରେ ଖରାପ ପଡ଼ିବ, ସନ୍ଦେହ ନାହିଁ। କାରଣ ଲୋକଙ୍କର ଗୋଟେ ସସ୍ପେନ୍ସନ୍ ରହିଯିବ, କିରେ ଇଏ କ'ଣ ବଦଳା ବଦଳି ହୋଇଯିବ କି, ଲୋକଙ୍କର ସନ୍ଦେହ ଭିତରେ ରହିଯିବେ। ଏ ସମୟରେ କିଛି ସେଭଳିଆ କରିବାଟା ଉଚିତ ହେବ, ମୁଁ ଭାବୁଛି ଉଚିତ ନୁହଁ। ସେ ଯାଇଛନ୍ତି, ମୁଁ ଶୁଣିବାକୁ ପାଇଲି ତାଙ୍କର କୌଣସି ଅସୁବିଧା ନିର୍ବାଚନ ମଣ୍ଡଳୀରେ ଅଛି, କ'ଣ ଡେଭଲପ୍ କାମ ହୋଇପାରୁନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ଧରି ଦିଲ୍ଲୀରେ ଯଦି ପୁଶ୍ କରିବେ, ସେଇଟା ସର୍ବଭାରତୀୟ ଯୋଜନା ତ୍ୱରାନ୍ୱିତ ହେବ ବୋଲି ତାଙ୍କ ଭିତରୁ ଜଣେ ବନ୍ଧୁ କହୁଥିଲେ। ପିସି ସଭାପତି ଭେଟିନାହାନ୍ତି, ମୁଁ କହିପାରିବିନି। ଯାଇଛନ୍ତି ସେ ତାଙ୍କର ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଭାରତ ସରକାର ଉପରେ ଚାପ ପକାଇବା ପାଇଁ, ନା ମୁଁ ସେଇଟା ଜାଣିନି। ଯଦି ସେ କଥା କହିଥାନ୍ତି ଭୁଲ କରୁଛନ୍ତି, ଦଳଟାକୁ ଆହୁରି ଦୁର୍ବଳ କରିବାକୁ ସେ ଚେଷ୍ଟା କରୁଛନ୍ତି। ଆସନ୍ତୁ, ତାଙ୍କର ଯଦି କିଛି ଅଛି ପିସି ସଭାପତିଙ୍କ ପାଇଁ ବସିବା, ଆଲୋଚନା କରିବା, ସମାଧାନ କରିବା, ଦଳଟାକୁ ମଜବୁତ କରିବା ପାଇଁ ଆମେ ଲାଗି ପଡ଼ିଛୁ, ଅକ୍ଳାନ୍ତ ପରିଶ୍ରମ ଚଳେଇଛୁ। କାଲି ବରହମପୁରରେ ଭଲ ମିଟିଂ କଲୁ, ଲୋକଙ୍କୁ ଗୋଟେ ଉତ୍ସାହିତ ଦେଖଲୁ। ମୁଁ ମୋ ଜୀବନରେ ଜାନିଙ୍କ ସମୟରେ ବରହମପୁର ଯେତେ ମିଟିଂ ଯାଇଛି, ସେଇଠୁ ଗୋଟେ ପ୍ରେରଣା ନେଇକି ଆମେ ଆସବୁ ଓଡ଼ିଶା କଂଗ୍ରେସ ମଜବୁତ କରିବା ପାଇଁ। କାଲି ମୁଁ ସେଇଆ କହିଛି, ଜାନିଙ୍କ ସମୟରେ ଏମିତି ଆମେ ପ୍ରେରଣା ନେଇକି ଯାଇଛୁ, ଚାରିଆଡ଼େ ଖେଦି ଯାଇଛୁ। ଆସନ୍ତୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି, ସମସ୍ତେ ମାତିଯିବା, ସେବା ଦଳ କଂଗ୍ରେସକୁ ମଜବୁତ କରିବା। ହଁ, ସବୁବେଳେ ରହେ, ଏଇଟା ନୂଆ କଥା ନୁହଁ। କଂଗ୍ରେସ ଦଳରେ ଗୋଟେ ମୁଁ ଜିଅନ୍ତାରେ ମାରି ଦେଉଛି ଦଳକୁ, ମୁଁ ସମସ୍ତେ ଯିଏ କହୁଛନ୍ତି ସଭାପତି, ମୁଁ କହନ୍ତିନି, ସେ ଆମେ କୁହନ୍ତି। ତାଙ୍କର ମୁଁ ଶବ୍ଦ ମୁଁ ଶୁଣିନି କେବେ। ହଁ, ସେ ଆମେ ଯଦି କରିବା କଂଗ୍ରେସଟା ଏଠି ତିଷ୍ଠିବ, ଯଦି ମୁଁ ଚଲେଇକିରି ଦିଲ୍ଲୀରେ ବସିବା କଂଗ୍ରେସଟା ଫିନିଶ ହେଇଛି ହେବ।